ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା, ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଦୁଇଟି ଗେଜ୍। ଆଗାମୀ ବାର ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ, କିଛି ଜିଲ୍ଲାରେ ବଜ୍ରପାତ ନେଇ ଆଲର୍ଟ। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ଚାରିଦିନିଆ ଆମେରିକା ଗସ୍ତ, ପ୍ରଥମ ଥର ପାଇଁ ମୋଦି ବାଇଡେନ୍ ଭେଟଘାଟ। ମୁଖ୍ୟ ପ୍ରସଙ୍ଗ ହୋଇପାରେ ଆଫଗାନିସ୍ତାନ ଓ ବିଶ୍ୱ ଆତଙ୍କବାଦ ସ୍ଥିତି, ଉଭୟ ନେତାଙ୍କ ଉପରେ ସାରା ଦୁନିଆର ନଜର। ଅନ୍ୟପଟେ ମିଳିତ ଜାତିସଂଘ ମହାସଭାରେ ବିଶ୍ୱକୁ ସମ୍ବୋଧନ କରିବେ ମୋଦି। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଟ୍ରୁଗୁଡ଼ା ଗାଁରେ ଅଘଟଣ, ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ବାଣ୍ଡିଆ କ୍ଷେତରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ। ତୃତୀୟ ଲହର ଆଶଙ୍କା ଭିତରେ ଆସିଲା ଭଲ ଖବର, କମୁଛି ସଂକ୍ରମଣ, ଦେଶରେ କମିଲା ଭାଇରସର ଆର୍ ଭାଲ୍ୟୁ। ସେପ୍ଟେମ୍ବର ମଧ୍ୟ ସୁଦ୍ଧା ଆର୍ ଭାଲ୍ୟୁ ଏକରୁ କମ୍। ବିଦେଶରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ, ଆଜି ଭୁବନେଶ୍ୱରରେ ପହଞ୍ଚିବ ପ୍ରଦୀପ ପାହାନଙ୍କ ମରଶରୀର। ଓମାନ ରାଜଧାନୀ ମସ୍କଟରେ ଗାଡ଼ି ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ପ୍ରଦୀପଙ୍କ ଶବ ଘର ଲୋକଙ୍କ ପାଖରେ ପହଞ୍ଚାଇବାକୁ ବାହାରିନ୍ ପ୍ରବାସୀ ଓଡ଼ିଆ ସମାଜ ପ୍ରୟାସ। ଏବଂ ପଶୁ ମଣିଷର ନିବିଡ଼ ସମ୍ପର୍କର ଉଦାହରଣ, କୁକୁରର ମୃତ୍ୟୁ ପରେ କଲେ ଅନ୍ତ୍ୟେଷ୍ଟିକ୍ରିୟା, ମୁଣ୍ଡନ ହୋଇ ଝରାଇଲେ ଲୁହ, ଫଟୋ ଛାପି ଧୂପ ପୁଷ୍ପମାଲ୍ୟ ଅର୍ପଣ କଲେ କୁକୁର, ଚମ୍ପିର ମନ ଓ ଆତ୍ମାକୁ ଭଦ୍ରକ ଚରମ୍ପା ବଜାର ବ୍ୟବସାୟୀଙ୍କ ସମ୍ମାନ।